ସମସ୍ତଙ୍କୁ ଆଗାମୀ ଦଶହରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଏବଂ ଆଜି ମାନ୍ୟବର ଏମଏଲଏଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରିପାରେଟରୀ ଦଶହରା ପ୍ରିପାରେଟରୀ ମିଟିଂ ଗୋଟେ କରାଯାଇଥିଲି ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ଏଇଠି ଉପସ୍ଥିତ ଥିଲେ ଏବଂ ବହୁତ ବିସ୍ତୃତର ଚର୍ଚ୍ଚା ହେଇଛି ଯେମିତି ଆମେ ଏଇ ଦଶହରା ଯେମିତି ଆଗରୁ ବି ଯେତେ ଫେଷ୍ଟିଭାଲ୍ସ ଗୁଡ଼ାକ ହୋଇଛି ଏଇ ଦଶହରା ବି ଆମେ କେମିତି ଶାନ୍ତି ଶୃଙ୍ଖଳା ବଜାଇକି ଏବଂ ସୁରୁଖୁରୁରେ କରିବୁ ତା ପାଇଁ ପ୍ରସ୍ତୁତି ପ୍ରକଟ ହେଇଥିଲା ଆଉ ମେନଲି ଆମର ପୋଲିସ ଡିପାର୍ଟମେଣ୍ଟ ଆମର ମେନଲି ଆମର ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟର ଆମର ଗୁରୁତ୍ୱ ରହିବ ଆଉ ମୁଁ ଗୋଟେ ଆମର ସବ୍ ଡିଭିଜନ ଲେଭେଲରେ ଗୋଟେ ସେପରେଟ୍ ଆରେଞ୍ଜମେଣ୍ଟ କରିବି ଲ ଆଣ୍ଡ ଅର୍ଡ଼ର ପାଇଁ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ଆମର ଦଶହରା ଉପଲକ୍ଷେ ଆମର 4 ନାକା ପଏଣ୍ଟ ବି କରାଯିବ ଯେଉଁଟାକି ଆମର ଆଣ୍ଟି ସୋସିଆଲ ଏବଂ କ୍ରିମିନାଲ ମାନଙ୍କୁ ଗୋଟେ ଡିଫରେନ୍ସ କ୍ରିଏଟ୍ କରିବ ଆମର CCTV ମନିଟରିଂ ସେଲ୍ ବି ଗୋଟେ ଅଛି ଆମର କନଷ୍ଟେବଲ୍ସ ଗୁଡ଼ାକ ସେଠୁ ଡେପୁଟେଡ୍ ରହିବେ ସେମାନେ CCTV କଣ୍ଟିନ୍ୟୁଅସ୍ଲି ମନିଟରିଂ କରିବେ ଯେମିତିକି କିଛି ବି ଅଘଟଣା ହେଉଛି ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମେସନ୍ ଆସିକି ଆମେ ସେ ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବୁ ଏବଂ ଜୟପୁରବାସୀଙ୍କୁ ଅନୁରୋଧ ରହିବ ସମସ୍ତେ ଭଲରେ ଏବଂ ଶାନ୍ତିରେ ଏଇ ପୂଜାକୁ ମାନନ୍ତୁ ଏବଂ ଯାହା ବି ଆଡମିନିଷ୍ଟ୍ରେସନ୍ ଆଡୁ ଇନଷ୍ଟ୍ରକ୍ସନ୍ସ ଆସୁଛି ସମସ୍ତଙ୍କୁ ଫଲୋ କରନ୍ତୁ। ସେଇଟା ଆମେ ଡିଟେଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଗୋଟେ କାଢ଼ିବୁ ଆଉ ଟ୍ରାଫିକ୍ ପାଇଁ ଆମର ମ୍ୟୁନିସିପାଲିଟି ବି ବହୁତ ଜାଗା ଗୁଡ଼ା ଚିହ୍ନିତ କରିଛନ୍ତି ସମସ୍ତଙ୍କୁ ଅନୁରୋଧ ରହିବ ଯେଉଁ ଚିହ୍ନଟ ଜାଗା ଅଛି ସେଇ ଜାଗାରେ ପାର୍କିଂ କରନ୍ତୁ ଆଉ ଆମେ ୱାନ୍ ୱେ ଟ୍ରାଫିକ୍ ମୁଭମେଣ୍ଟ ପାଇଁ ବି ପ୍ଲାନ୍ କରୁଛୁ ମେନ୍ ରୋଡ଼ରେ ଆଉ ସେଇଟା ୱାନ୍ ୱେ ମୁଭମେଣ୍ଟ ହେବ ଦେଖନ୍ତୁ ଆଣ୍ଟି ସୋସିଆଲ୍ସ ମାନେ ଭିଡ଼ର ଫାଇଦା ଉଠାଇବା ପାଇଁ ନିଶ୍ଚିତ ପ୍ରୟାସ କରିବେ କିନ୍ତୁ ଆମେ ପୋଲିସ ସାଇଡ଼ରୁ ବି ଆମେ ପ୍ରସ୍ତୁତ ଅଛୁ ଏବଂ ଆଣ୍ଟି ସୋସିଆଲ୍ସ ମାନଙ୍କୁ କଡ଼ା ନଜର ରହିବ ଯେଉଁ ବି ଧରା ପଡ଼ିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ କେଉଁ ଟାଇପ୍ର ବି ଇଲ୍ ବିହେଭିଅର ଆଣ୍ଟି ସୋସିଆଲ୍ ବିହେଭିଅର ଆମେ ଆମ ସାଇଡ଼ରୁ ବରଦାସ୍ତ ହେବ ନାହିଁ। ପୂଜା ମଣ୍ଡପ ପାଇଁ ଆମର ସମସ୍ତଙ୍କୁ ଇଏ ଗାଇଡ଼ଲାଇନ୍ସ ହିସାବରେ କୁହାହେଇଛି ସମସ୍ତେ CCTV କ୍ୟାମେରା ଗୁଡ଼ାକ ଲଗେଇବେ ଏବଂ ଭଲେଣ୍ଟିୟର୍ସ ଡେପ୍ୟୁଟ୍ କରିବେ ସେପରେଟ୍ ମେଲ୍ ସେପରେଟ୍ କ୍ୟୁ ଫର୍ ମେଲ୍ ଆଣ୍ଡ ଫିମେଲ୍ ଆଉ ତାପରେ ସେମାନେ ପରମିସନ୍ ନେବେ ଟାଉନ୍ ଥାନା ମାନେ ଥାନା ଗୁଡ଼ାକୁ ଜଣେଇବେ ଆଉ DJ ତ ବ୍ୟାନ୍ ଅଛି ଆମର ଲାଉଡ଼ ସ୍ପିକର ପାଇଁ ସବ୍ କଲେକ୍ଟରଙ୍କ ପରମିସନ୍ ନେବେ ଏବଂ ଆର୍ମସ୍ ଆମ୍ୟୁନିସନ୍ କେହି ସୋ କରିପାରିବେ ନା ଖଣ୍ଡା ଫଣ୍ଡା ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି ମିନିମମ 20 ଭଲେଣ୍ଟିୟର୍ସ ପାଇଁ 10 ସେ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଆଉ 10 ଆମର ପୋଲିସକୁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ସପୋର୍ଟ କରିବେ ଆଉ ପ୍ରତି ପେଣ୍ଡାଲରେ ଲେଡ଼ିଜ୍ ଆଉ ଜେଣ୍ଟସ୍ ଅଲଗା ହଁ ତାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେଉଁ ଜାଗାରେ ସମ୍ଭବ ଅଛି ଲେଡ଼ିଜ୍ ପାଇଁ ଅଲଗା ଧାଡ଼ି ଏବଂ ଫିମେଲ୍ ପାଇଁ ମେଲ୍ ପାଇଁ ଅଲଗା ଧାଡ଼ି କରିଲେ କ'ଣ ପାଇଁ ଲେଡ଼ିଜ୍ ଏଗେନ୍ଷ୍ଟରେ କିଛି ବି ଆଣ୍ଟି ସୋସିଆଲ କାମ ହେଇପାରିବ ନାହିଁ। ଥ୍ୟାଙ୍କ ୟୁ।